ବିଜେଡିର ଓବିସି କୁମ୍ଭୀର କାନ୍ଦଣା। ଶହେ ଦିନ ସରକାର ଉପରେ ତୁଟି ପଡ଼ିଲେ ବିଜେଡି ନେତା। ପ୍ରଶ୍ନ କଲେ କାହିଁକି ହୋଇନି ଓବିସି ସଂରକ୍ଷଣ। 24 ବର୍ଷର ଇତିହାସରେ ପ୍ରତ୍ୟାଖ୍ୟାତ ଦାବିକୁ ବିଜେଡି କଲା ଏଜେଣ୍ଡା। ଜାତି ଗଣନା କଥା କହି କଂଗ୍ରେସ ସହ ସ୍ୱର ମିଳାଇଲା କି ବିଜେଡି। ଦେଖନ୍ତୁ ଆଜି ମୋ ସହିତ ରୋକଠୋକ ବିଜେଡିର ଓବିସି କାନ୍ଦଣା ରାତି 8ଟାରେ ଅର୍ଗସ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।